ପାଠାଗାରୀ ଶ୍ରୀ ଦୀପ୍ତି ରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଠାଗାର ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଡକ୍ଟର ମଳୟ ମିଶ୍ର ଏହି ପାଠାଗାରଟିକୁ ନିଜ ମା ସରୋଜିନୀ ଦେବୀଙ୍କ ନାମରେ ଉତ୍ସର୍ଗ କରିଥିବାରୁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସରୋଜିନୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଗ୍ରନ୍ଥାଗାରୀ ଶ୍ରୀ ଦୀପ୍ତିରଞ୍ଜନ ସାହୁଙ୍କ ଦ୍ୱାରା ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ପାଠ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଡକ୍ଟର ମିଶ୍ର ତାଙ୍କ ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ପାଠାଗାର ଏବଂ ପୁସ୍ତକର ଉପଦେୟତା ବିଷୟରେ ବୁଝାଇ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦାମୋଦର ଆଚାର୍ଯ୍ୟ ସମ୍ମାନିତ ଅତିଥି ରୂପେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ବିବେକ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବେ ପୁରୀ ଜିଲ୍ଲା ବିଶ୍ୱମ୍ବର ବିଦ୍ୟାପୀଠର ଯୁଗ୍ମ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାଠାଗାର ଏବଂ ପୁସ୍ତକ ପଠନ ଉପଦେୟତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ପାଠାଗାରର ପ୍ରଥମ ବାର୍ଷିକ ଅବସରରେ ପୁରୀ ମୁଖ୍ୟ ଡାକଘରର କର୍ମକର୍ତ୍ତା ଶ୍ରୀ ହିମାଂଶୁ ଭୂଷଣ ଜଗଦେବଙ୍କର ଉପସ୍ଥିତିରେ ଏକ 5 ଟଙ୍କିଆ ସ୍ମାରକୀ ଡାକ ଟିକେଟ୍ ଉନ୍ମୋଚନ କରାଯାଇଥିଲା ଏବଂ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ପାଠାଗାରର ସମ୍ପାଦିକା କୁମାରୀ ଦୀପିକା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସରୋଜିନୀ ଦେବୀ ସ୍ମୃତି ପାଠାଗାର ଅଦ୍ୟାବଧି 175 ଜଣ ସ୍ଥାୟୀ ସଦସ୍ୟ ଅନ୍ୟାନ୍ୟ ପାଠକ ପାଠିକାମାନଙ୍କୁ ପାଠାଗାର ମାଗଣାରେ ସେବା ଯୋଗାଇ ଆସୁଛି। ସୋମବାର ଏବଂ ଅନ୍ୟାନ୍ୟ ଛୁଟିଦିନଗୁଡ଼ିକୁ ବାଦ ଦେଇ ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ପାଠାଗାର ପ୍ରତ୍ୟହ ଥିବା 1 ଘଟିକାଠାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ସାରସ୍ୱତ ସାଧନ ନିମନ୍ତେ ପୁସ୍ତକ ରହିଅଛି। ଭାଷା କଳା ସାହିତ୍ୟ ଧର୍ମ ଓଡ଼ିଆ ଗଳ୍ପ ଏବଂ ଉପନ୍ୟାସ ପରି ଅନେକଗୁଡ଼ିଏ ବିଭାଗର ବହି ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି ପାଇଁ ପୁସ୍ତକ ଇଂରାଜୀ ପତ୍ରିକା ଓ ଖବରକାଗଜ ଏଠାରେ ଉପଲବ୍ଧ। ଇଂରାଜୀ ଭାଷାର ଦକ୍ଷତା ବୃଦ୍ଧି ନିମନ୍ତେ ଅବସରପ୍ରାପ୍ତ ରାଷ୍ଟ୍ରଦୂତ ତଥା ପାଠାଗାର ନିର୍ଦ୍ଦେଶକ ଡକ୍ଟର ମଳୟ ମିଶ୍ରଙ୍କ ବିଭିନ୍ନ ସାମ୍ପ୍ରତିକ ଘଟଣାବଳୀକୁ ନେଇ ଆଲୋଚନାଚକ୍ର ସହ ଖବରକାଗଜମାନଙ୍କରେ ପ୍ରକାଶିତ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ସମ୍ପର୍କିତ ଖବରଗୁଡ଼ିକୁ ନେଇ ଏକ ତାଲିକାଭୁକ୍ତ ପୁସ୍ତକ ପାଠାଗାର ମଧ୍ୟରେ ଉପଲବ୍ଧ ରହିଛି। ଦୀପ୍ତିରଞ୍ଜନ ସାହୁ, ସରୋଜିନୀ ଦେବୀ ସ୍ମୃତି ପାଠାଗାରର ଲାଇବ୍ରେରୀ। ସାର୍, ଆଜିର କାର୍ଯ୍ୟକ୍ରମ ବିଷୟଟି ଜଣାନ୍ତୁ, ଗୋଟେ ବର୍ଷ ଯେଉଁ ହେଲା। ଦେଖନ୍ତୁ, ଆମର ଲାଇବ୍ରେରୀଟି 2021 ସେପ୍ଟେମ୍ବର 15 ଦିନ ଉଦ୍ଘାଟନ ହୋଇଥିଲା। ସେବେଠୁ ଦେଖିବାକୁ ଗଲେ ଆଜି ହେଉଛି ଆମର ପ୍ରଥମ ବାର୍ଷିକ ଉତ୍ସବ, ଫାର୍ଷ୍ଟ ଆନିଭର୍ସରୀ ଆମର ଏଇଟା। ତ ଲାଇବ୍ରେରୀରେ ବର୍ତ୍ତମାନ ଆମର 175 ଜଣ ମେମ୍ବର ଅଛନ୍ତି, ଯେଉଁଠିକି ଆମର 20ରୁ ଅଧିକ ସେକ୍ସନର ବହି ରହିଛି। ପାଖାପାଖି 3000-3500 ବହି ଆମ ପାଖରେ ରହିଛି। ତା ଛଡ଼ା ଆମର ତଳେ ବି ଗୋଟେ ସାର୍ଙ୍କର ପର୍ସନାଲ୍ କଲେକ୍ସନ୍, ଯେଉଁଥିରେ କି 600-700 ବହି ସେଥିରେ ବି ରହିଛି। ତ ବିଭିନ୍ନ ଗୁଡ଼ିଏ ସେକ୍ଟର ରହିଛି ଆମର ବହିର, ବହୁତ ଗୁଡ଼ିଏ ସେକ୍ସନ୍ ଆମେ କରିଛୁ, ବହୁତ ଗୁଡ଼ିଏ ବିଭାଗ କରିଛୁ। ତା ଭିତରୁ ସ୍ୱତନ୍ତ୍ର ଭାବେ ଆମର ଡାଏସ୍ପୋରା, ଇଣ୍ଟରନ୍ୟାସନାଲ୍ ରିଲେସନ୍ ଆଉ ଫରେନ୍ ପଲିସି, ଯେଉଁଟାକି 3ଟା ସେକ୍ସନ୍ ଆମର ରହିଛି, ଯେଉଁଟାକି ବେଶୀ ଆଦୃତ ହେଉଛି ଲୋକମାନଙ୍କ ଭିତରେ। କାରଣ ଏଭଳି 3ଟି ସେକ୍ସନ୍ ଯେଉଁଟାକି ପ୍ରାୟତଃ ଅନ୍ୟ କୌଣସି ଲାଇବ୍ରେରୀରେ ଦେଖାଯାଏନି। ବିଭିନ୍ନ ଦେଶ ସହିତ ଭାରତର ବାଣିଜ୍ୟିକ ସମ୍ପର୍କ, ଅର୍ଥନୈତିକ ସମ୍ପର୍କ, ସାମାଜିକ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ କ'ଣ ରହିଛି ସେଇଟା ଆମେ ଇଣ୍ଟରନ୍ୟାସନାଲ୍ ରିଲେସନ୍ ବିଭାଗରେ ପାଇପାରିବା। ବିଭିନ୍ନ ଦେଶ ସହିତ ଆମର ପଲିସି କ'ଣ ରହୁଛି, ଫରେନ୍ ପଲିସି ଆମର ସବୁ କ'ଣ ରହୁଛି, ବିଭିନ୍ନ ଦେଶ ସହିତ ବିଦେଶ ସହିତ କ'ଣ ଫରେନ୍ ପଲିସି ରହୁଛି, ତ ଏ ସମ୍ପର୍କିତ ବହି ଆମେ ପାଇପାରିବା ଫରେନ୍ ପଲିସି ସେକ୍ସନ୍ରୁ। ଏବଂ ଡାଏସ୍ପୋରା, ଯେଉଁଟାକି ବହୁତ ଗୁଡ଼ିଏ କଣ୍ଟ୍ରିରୁ, ବହୁତ ଗୁଡ଼ିଏ ରିଜିନ୍ରୁ ଲୋକମାନେ ମାଇଗ୍ରେଟେଡ୍ ହେଉଛନ୍ତି, ବିଭିନ୍ନ କଣ୍ଟ୍ରିକୁ ପଳାୟନ କରୁଛନ୍ତି ବା ବିଭିନ୍ନ ରିଜିନ୍ରୁ ସେମାନେ ମାଇଗ୍ରେଟେଡ୍ ହେଉଛନ୍ତି, ଏଭଳି ଗୋଟେ ସେକ୍ସନ୍ ଆମେ ପାଇପାରିବା ଆମର ଡାଏସ୍ପୋରା ସେକ୍ସନ୍ରୁ। ଯେଉଁଟାକି ସ୍ୱତନ୍ତ୍ର ରୂପେ 3ଟା ନୂଆ ସେକ୍ସନ୍ ଆମେ ଲଞ୍ଚ କରିଛୁ। ତା ସହିତ ଏବେ ରିସେଣ୍ଟଲି ଆମେ ଜିଓଗ୍ରାଫି ଏବଂ ଏଜୁକେସନ୍, ପିଲାମାନଙ୍କର ପଢ଼ିବା ପାଇଁ କମ୍ପିଟେଟିଭ୍ ନଲେଜ୍ ବଢ଼ାଇବା ପାଇଁ ଆମେ ଜିଓଗ୍ରାଫି ଏବଂ ଏଜୁକେସନ୍ 2ଟା ବିଭାଗ ଆମେ ନୂଆ ଲଞ୍ଚ କରିଛୁ। ନାଁଟା ପଠାଇ ଦିଅନ୍ତୁ। ସାର୍, ଆଜିର କାର୍ଯ୍ୟକ୍ରମ ମେମୋରିଆଲ ଥିଲା, ସେ ବିଷୟଟି ଜଣାନ୍ତୁ ସାର୍। ସେଠି ସମସ୍ତେ କହିଲେ ଭିନ୍ନ ଭିନ୍ନ ବିଷୟରେ, ଆଉ ଭଲ ଉଦ୍ୟମ କରିଛନ୍ତି ମଳୟ ମିଶ୍ର, ଆଉ ତାକୁ ଆଗକୁ ବଢ଼େଇବେ। ଖାଲି ଲାଇବ୍ରେରୀ ନୁହେଁ, ସେଠି ମଧ୍ୟ ଟିଚିଂ ହେବ, ଲେକ୍ଚର ଦିଆଯିବ, ସେମିନାର ହେବ, ୱର୍କସପ୍। ସାର୍, ଆପଣ ନାଁ ପଚାରି ଦିଅନ୍ତୁ। ମୋ ନାଁ ମଳୟ ମିଶ୍ର, ମୁଁ ଭାରତୀୟ ବିଦେଶ ସେବାରେ କାମ କରିଥିଲି, 37 ବର୍ଷ କାମ କଲା ପରେ ରିଟାୟାର କଲି 2015। ତାପରେ ଗୋଟେ ଡକ୍ଟରେଟ୍ କଲି ସୋସିଆଲ ଜଷ୍ଟିସ୍ ଉପରେ। ସାର୍, ସରୋଜିନୀ ଦେବୀଙ୍କର ସରୋଜିନୀ ଦେବୀ ମୋ ମାତା, ସରୋଜିନୀ ଦେବୀ ନିଜେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ତାଙ୍କର ଜୀବନ କାଳରେ। ତାଙ୍କରି ନାଁରେ ତାଙ୍କର ଗୋଟେ ସ୍ୱପ୍ନ ଥିଲା
ଯେ ପିଲାମାନଙ୍କୁ ଶିକ୍ଷା କେମିତି ମିଳିପାରିବ, ଭଲରେ ଭବିଷ୍ୟତ ପଢ଼ି ମଣିଷ ହେଇପାରିବ, ଶିକ୍ଷାରୁ କେମିତି ସେମାନେ ଶକ୍ତି ପାଇପାରିବେ, ସେଇ ସେଇ ଅନୁପ୍ରାଣିତ ହେଇ ତାଙ୍କର ସେଇ ଦର୍ଶନ ମାଗରେ ଚାଲି ମୁଁ ଏଇ ଲାଇବ୍ରେରୀକୁ ବଢ଼ିଲି। ଗୋଟେ ବର୍ଷ ହେଲା ଅଛି ଏଇ ଲାଇବ୍ରେରୀର, ଆମର ବର୍ତ୍ତମାନ ମେମ୍ବରସିପ୍ ସଂଖ୍ୟା 175 ଏଇ ଲାଇବ୍ରେରୀକୁ ବର୍ତ୍ତମାନ ରେଜିଷ୍ଟର୍ଡ଼ ମେମ୍ବର୍ସ ଅଛନ୍ତି। ତା ଭିତରୁ ଆଭରେଜରେ ପ୍ରାୟ 35-40 ଜଣ ପିଲା ପ୍ରତିଦିନ ଆସୁଛନ୍ତି ଆମ ଲାଇବ୍ରେରୀକୁ। ଲାଇବ୍ରେରୀରେ 8-5 ସମୟ ପ୍ରତିଦିନ ପଢ଼ୁଛନ୍ତି। ଆମେ ଲାଇବ୍ରେରୀକୁ ଫ୍ରି ଦେଉଛୁ, ସବୁକିଛି ନିଶୁଳକ, କୌଣସି ପ୍ରକାର ଆମେ ଚାର୍ଜ ନେଉନା। କେବଳ ମେମ୍ବରସିପ୍ ଯେଉଁ କାର୍ଡ଼ଟା ସେତିକି ଆମେ ବନେଇ ଦେଉଛୁ, 31 ସେତିକି ବାସ, ତାପରେ ଆଉ କୌଣସି ଚାର୍ଜ ନାହିଁ। ସେମାନେ ଆସି ଦିନସାରା ଏଠି ବସିକି ଭଲରେ ପଢ଼ାପଢ଼ି କରୁଛନ୍ତି, ଆଉ ଭଲରେ ଉଦ୍ୟମ ସାଙ୍ଗେ କରୁଛନ୍ତି, ମାନେ ଚାକିରି ହଉ କି କମ୍ପିଟିସନ୍ ହଉ କି ଯାହା ହେଲେ ମଧ୍ୟ କରିବା ପାଇଁ ତାଙ୍କ ଲାଇଫ୍ରେ ସେଇଟାକୁ ସେମାନେ କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି, ଆମେ ଚାହୁଁଛୁ ଆହୁରି ଆସନ୍ତୁ ଆମ ପାଖକୁ, ଆହୁରି ଲାଇବ୍ରେରୀ ଆସି ମେମ୍ବର ହୁଅନ୍ତୁ, ହେଇକି ରହିବା ପାଇଁ ଚାହୁଁଛୁ, ଲାଇବ୍ରେରୀ ଆହୁରି ବଢ଼ିବାକୁ। ଆଉ ଆପଣ ପ୍ରେସ୍ ବାଲାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଆସି ଆମର ଉତ୍ସାହ ଦେଉଛନ୍ତି ଏଭଳିଆ ଫଙ୍କସନ୍ରେ ଯୋଗଦାନ ଦେଇକରି। ଆଉ ଆମେ ଚାହୁଁଛୁ ଯେ ଆପଣ ପରେ ମଧ୍ୟ ଆସନ୍ତୁ, ଆସି ଆମର ପିଲାମାନଙ୍କ ସାଙ୍ଗେ ମିଶାମିଶି କରି ତାଙ୍କର ମଧ୍ୟ ତାଙ୍କୁ ଉତ୍ସାହ କରନ୍ତୁ, ଅନୁଭୂତି ମଧ୍ୟ ପଚାରନ୍ତୁ। ଏମିତି ହେଲେ ସେମାନେ ଏତେ ଖୁବ୍ ଭଲ ଭାବରେ ଆଗକୁ ବଢ଼ିପାରିବେ, ଆଗରୁ ଆଉ ଭଲ ମଣିଷ ହେଇପାରିବେ। ତେଣୁ ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ, ଆପଣ ଆମର ସମୟ ନଷ୍ଟ କରି ଏଠାକୁ ଆସି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।